ବେଶୀ ଆକ୍ରମଣକାରୀ ଥିଲେ ନା ବାସ୍ତବରେ ସେମାନେ ଭାରତର ରାଷ୍ଟ୍ର ନିର୍ମାତା ଥିଲେ। ମୋଗଲକୁ ରାଷ୍ଟ୍ର ନିର୍ମାତା ବୋଲି ବକ୍ତବ୍ୟ ଦେଇଛନ୍ତି ବଲିଉଡ୍ ନିର୍ଦ୍ଦେଶକ କବୀର ଖାନ। ମୋଗଲମାନେ ଭାରତ ଉପରେ ଆକ୍ରମଣ କରି ଭାରତୀୟମାନଙ୍କ ଉପରେ କିପରି ଅତ୍ୟାଚାର କରିଥିଲେ ତାହା ଆପଣମାନେ ସମସ୍ତେ ଜାଣନ୍ତି। ହେଲେ କବୀର ଖାନଙ୍କ ଭଳି ବଲିଉଡ୍ ଫିଲ୍ମ ନିର୍ମାତାଙ୍କ ମତରେ ମୋଗଲମାନେ ବାସ୍ତବରେ ଭାରତର ରାଷ୍ଟ୍ର ନିର୍ମାତା ଥିଲେ, ତାଙ୍କୁ ଖରାପ ବୋଲି ଦର୍ଶାଇବା ଉଚିତ ନୁହେଁ। ଏହି ବକ୍ତବ୍ୟ ପରେ କବୀର ଖାନଙ୍କ ଭଳି ବଲିଉଡ୍ରେ କାମ କରୁଥିବା ଲୋକମାନେ କିପରି ଭାବେ ବିଦେଶୀ ଆକ୍ରମଣକାରୀମାନଙ୍କୁ ମହାନ ଭାବେ ଦର୍ଶାଇବା ପାଇଁ କାମ କରିଥାନ୍ତି ତାର ଉଦାହରଣ ପୁଣି ଥରେ ଦେଖିବାକୁ ମିଳିଛି। ଏ କବୀର ଖାନ କିଏ? ଆପଣମାନେ ବଜରଙ୍ଗୀ ଭାଇଜାନ ଫିଲ୍ମ ଦେଖିଥିବେ। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି କବୀର ଖାନ। ବଲିଉଡ୍ରେ ତାଙ୍କର ନାଁ ରହିଛି। ସେ ନିକଟରେ ଏକ ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ମୋଗଲମାନେ ହେଉଛନ୍ତି ବାସ୍ତବିକ ରାଷ୍ଟ୍ର ନିର୍ମାତା। ବର୍ତ୍ତମାନ ସମୟରେ ମୋଗଲ ଓ ଅନ୍ୟ ମୁସଲମାନ ଶାସକମାନଙ୍କୁ ଖରାପ ବୋଲି ଦର୍ଶାଇବା ସବୁଠାରୁ ସହଜ। ମୋଗଲମାନଙ୍କୁ ଖରାପ ବୋଲି ଦେଖାଇବା ଭଳି ଫିଲ୍ମ ଦେଖାଇବା ତାଙ୍କୁ ଚିନ୍ତାଗ୍ରସ୍ତ କରେ। ତେବେ ମୋଗଲ ଓ ଅନ୍ୟ ଇସଲାମୀ ଶାସକଙ୍କ ବାସ୍ତବିକତା କ'ଣ? ମଧ୍ୟ ଏସିଆରୁ ଆସି ଭାରତ ଉପରେ ଆକ୍ରମଣକାରୀମାନଙ୍କ ମଧ୍ୟରେ ମୋଗଲ ହେଉଛନ୍ତି ଅନ୍ୟତମ। ସେମାନଙ୍କ ଦ୍ୱାରା ଭାରତ ଓ ଭାରତୀୟ ସଭ୍ୟତା ଉପରେ କରାଯାଇଥିବା ଆକ୍ରମଣର ଚିହ୍ନ ଆଜି ମଧ୍ୟ ଦେଖିବାକୁ ମିଳେ। ଏହି ବିଦେଶୀ ଆକ୍ରମଣକାରୀ ମୋଗଲମାନେ ଭାରତର ସାଂସ୍କୃତିକ ପ୍ରତୀକଗୁଡ଼ିକୁ ଧ୍ୱସ୍ତ କରିବା ସହ ଏଠାକାର ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାରର କାହାଣୀର ଚିହ୍ନ ଆଜି ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଯାଏ। ଏହି ମତାନ୍ଧ ମୋଗଲମାନେ ଭାରତ ଉପରେ ଆକ୍ରମଣ କରି ହଜାର ହଜାର ମନ୍ଦିର ଧ୍ୱସ୍ତ କରିଥିଲେ। ଶ୍ରୀକୃଷ୍ଣଙ୍କ ମଥୁରାସ୍ଥିତ ଜନ୍ମଭୂମି ଓ କାଶୀ ବିଶ୍ୱନାଥଠାରେ ଏହାର ପ୍ରମାଣ ଆଜି ମଧ୍ୟ ଆମେ ଦେଖିପାରିବା। କେବଳ ସେତିକି ନୁହେଁ, ସେମାନେ ହଜାର ହଜାର ଲୋକଙ୍କୁ ଜୋର ଜବରଦସ୍ତି ମତାନ୍ତରିତ କରିଥିଲେ। ଭାରତୀୟ ସମାଜ ଉପରେ ସେମାନେ ଜିଜିଆକର ବସାଇଥିଲେ। ଭାରତୀୟ ସମାଜ ଉପରେ ମୋଗଲମାନଙ୍କ ଅତ୍ୟାଚାରର କାହାଣୀ ମୋଗଲକାଳୀନ ଐତିହାସିକମାନଙ୍କ ପୁସ୍ତକରେ ମଧ୍ୟ ରହିଛି। ଭାରତ ସ୍ୱାଧୀନ ହେବା ପରେ ବାମପନ୍ଥୀ ଐତିହାସିକମାନେ ସେମାନଙ୍କର ସମ୍ପୂର୍ଣ୍ଣ ଜୋର ମୋଗଲ ସମେତ ଅନ୍ୟ ସମସ୍ତ ଆକ୍ରମଣକାରୀ ଶାସକମାନଙ୍କୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବାରେ ଲଗାଇ ଦେଇଥିଲେ। ସେମାନଙ୍କର ଅତ୍ୟାଚାରର କାହାଣୀକୁ ଲୁଚାଇ ଦିଆଗଲା। ବାମପନ୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆକ୍ରମଣକାରୀଙ୍କୁ ମହାନ କହି କୋମଳମତୀ ପିଲାଙ୍କ ମନରେ ଭର୍ତ୍ତି କରୁଥିଲେ। ମନୋରଞ୍ଜନ କାମରେ ବଲିଉଡ୍ ସେହି ସମାନ କାମ କରୁଥିଲା। ଉଭୟ ସେହି ସମାନ ନ୍ୟାରେଟିଭ୍କୁ ଆଗକୁ ବଢ଼ାଇ ବଲିଉଡ୍ରେ ମଧ୍ୟ ବାମପନ୍ଥୀ ଓ ଇସଲାମୀ ଶକ୍ତିମାନେ ଫିଲ୍ମ ଜରିଆରେ ଆକ୍ରମଣକାରୀମାନେ ଭଲ ଥିଲେ ବୋଲି ଲୋକଙ୍କ ମନରେ ଭର୍ତ୍ତି କରିବା ଆରମ୍ଭ କଲେ। ହେଲେ ବର୍ତ୍ତମାନ ସ୍ଥିତି ବଦଳୁଛି। ଭାରତୀୟମାନଙ୍କ ମନରେ ସଚେତନତା ସୃଷ୍ଟି ହେବା କାରଣରୁ ବାମପନ୍ଥୀ ଓ ଇସଲାମୀ ନ୍ୟାରେଟିଭ୍ ଉପରେ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ସେମାନେ ଦୀର୍ଘ ଦିନ ଧରି ଚେଷ୍ଟା କରି ପ୍ରଚଳିତ କରାଇଥିବା ନ୍ୟାରେଟିଭ୍ ଏବେ ଧରାଶାୟୀ ହେଉଛି। ମୋଗଲଙ୍କ ମହାନତା ଏହି ମିଛକୁ ଏବେ କେହି ଆଉ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। ଏହା କବୀର ଖାନଙ୍କ ଭଳି ଲୋକମାନଙ୍କୁ କଷ୍ଟ ଦେଉଛି। ତେଣୁ ତାଙ୍କୁ ବାଧ୍ୟ ହୋଇ କବୀରଙ୍କୁ ମୈଦାନକୁ ଆସି ଏଭଳି ବକ୍ତବ୍ୟ ଦେବାକୁ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।